ଜ୍ୟୋତିର ଓଡ଼ିଆ ରେସିପିକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ଅଁଳା କୋଳିର ଚକୋଲେଟ୍ ଅଥବା କ୍ୟାଣ୍ଡି। ଅଁଳାର ଯେଉଁ ଚକୋଲେଟ୍ଟା ବନାଯାଇଥାଏ, ସେଇଟା ମାସ ମାସ ଧରି ଏୟାରଟାଇଟ୍ କଣ୍ଟେନରରେ ଆମେ ରଖିପାରିବା, ବିଲକୁଲ ବି ଖରାପ ହୁଏନି। ଏ ଯେଉଁ ଚକୋଲେଟ୍ ଆପଣ ଦେଖିପାରୁଥିବେ, 1 କେଜି ଅଁଳାରେ ମୁଁ ତିଆରି କରିଛି। ଏଇ ଯେଉଁ କ୍ୟାଣ୍ଡିଟାକୁ ଆମେ ଯଦି ପ୍ରପର୍ ମେଜରମେଣ୍ଟରେ କରୁଛେ, ତାହେଲେ ବହୁତ ଦିନ ପର୍ଯ୍ୟନ୍ତ ଏଇଟା ଖରାପ ହେଇନଥାଏ, ଆଉ ଦେହ ପାଇଁ ବି ଏଇଟା ବହୁତ ଭଲ। ଚାଲନ୍ତୁ ରେସିପି ଆରମ୍ଭ କରିବା। ମୁଁ ଏଠି 1 କେଜି ଅଁଳା ନେଇଯାଇଛି। ଅଁଳାକୁ ପାଣିରେ ପକାଇ ଭଲକି ଧୋଇ ନେଇ ତାକୁ ଗୋଟେ କପଡ଼ାରେ ପୋଛିକି ନେଇଛି। ଏଇ ଯେଉଁ ଶୀତ ଦିନେ ଆମକୁ ତାଜା ଅଁଳା ମାର୍କେଟରେ ମିଳିଥାଏ, ଏଇ ଟାଇମ୍ରେ ଆପଣ ଅଁଳାରେ ବହୁତ କିଛି ରେସିପି କରିପାରିବେ, ଯେମିତିକି ଅଁଳାର ଆଚାର ଠାରୁ ଆରମ୍ଭ କରି ଅଁଳାର କ୍ୟାଣ୍ଡି ଅଥବା ଅଁଳାର ମୁରବ୍ବା। 2-3 ମିନିଟ୍ ପୂର୍ବରୁ ଗୋଟେ ଜାଗାରେ ପାଣି ନେଇକି ମୁଁ ତାକୁ ଗରମ କରି ନେଇଛି। ଏଥିରେ ଆମେ ଅଁଳାକୁ ପକାଇ ନେବା। ଅଁଳାକୁ ଟିକେ ଆମେ ସିଝେଇବା। ଆପଣ ଦେଖୁଥିବେ, ଅଁଳାର ଯେଉଁ କୋଳିର ମଞ୍ଜିଟା, ତା'ର ଯେଉଁ ଉପରର ଅଁଳାର ଯେଉଁ ପଲ୍ପ ସାଙ୍ଗରେ ପୁରା ଏମିତି ଚିପକିକି ଥାଏ, ଜମା ବି ଛାଡ଼େନି। ପ୍ରଥମେ ଆମକୁ ତା'ର ମଞ୍ଜିଟାକୁ ବାହାର କରିକି ତାପରେ ଏଥିରୁ କ୍ୟାଣ୍ଡି ବନେଇବାକୁ ପଡ଼ିବ। ସେଥିପାଇଁ କି ଏଇ ପ୍ରୋସେସଟା ନିହାତି ଦରକାର। ଗରମ ପାଣିରେ ମୁଁ ଏଠି ଅଁଳାକୁ ପକାଇ ନେଉଛି। ଅଁଳାକୁ ଜମାରୁ ବେଶୀ ସମୟ ଫୁଟେଇବାନି। ଅଁଳାର ଉପରେ ଟିକେ କ୍ରାକ୍ ଆସିଲା ପର୍ଯ୍ୟନ୍ତ ତାକୁ ଫୁଟେଇବା। ନିହାତି 2ରୁ 3 ମିନିଟ୍ ଲାଗିଥାଏ ଅଁଳା ଉପରେ କ୍ରାକ୍ ଆସିବାକୁ। ବର୍ତ୍ତମାନ ଏ ଜାଗାଟାକୁ କଭର୍ କରି ନେବା ଆଉ ଅଁଳାଟାକୁ ଫୁଟିବାକୁ ଦେବା। 3 ମିନିଟ୍ ହେଇସାରିଲାଣି, ବର୍ତ୍ତମାନ ଚେକ୍ କରିବା। ଅଁଳାର କଲର୍ଟା ବି ଚେଞ୍ଜ ହେଇଯାଇଛି, ଆପଣ ଦେଖିପାରୁଥିବେ, ଆଉ ଅଁଳା ଉପରେ କ୍ରାକ୍ ବି ଆସି ସାରିଲାଣି। ପାଖରୁ ମୁଁ ଆପଣଙ୍କୁ ଚେକ୍ କରିକି ଦେଖାଉଛି। ଗୋଟେ ଅଁଳା ନେଇକି ଆପଣ ଜଷ୍ଟ ଦେଖିବେ। ବେଶୀ ଆକୁ ଜମାରୁ ସିଝେଇବା ଦରକାର ନାହିଁ, ନହେଲେ କ୍ୟାଣ୍ଡି ଭଲ ହେବନି। ଉପରେ କେମିତି କ୍ରାକ୍ ଆର ଆସିଯାଇଛି। ଏବେ ଆମେ ଫ୍ଲେମ୍କୁ ବନ୍ଦ କରିବା ଆଉ ଅଁଳା ଗୁଡ଼ାକୁ ଗୋଟେ ଛଣରେ ଛାଣିକି ନେଇଯିବା। ଯଦି ଗରମ ପାଣିରେ ବେଶୀ ସମୟ ରହିବ, ତାହେଲେ ଅଁଳାଟା ନରମ ହେଇଯିବ ଆଉ କ୍ୟାଣ୍ଡିଟା ଭଲରେ ତିଆରି ହେବନି। ବର୍ତ୍ତମାନ ଅଁଳାଟା ଥଣ୍ଡା ହେଇସାରିଲାଣି। ମୁଁ ଗୋଟେ ଥାଳିରେ ତାକୁ କାଢ଼ି ନେଇଛି। ଆର ମଞ୍ଜି ଆଉ ପଲ୍ପ ଗୁଡ଼ାକୁ ଅଲଗା କରିନେବା। ଗୋଟେ ଥର 2ରୁ 3 ମିନିଟ୍ ସିଝେଇଲା ପରେ ବହୁତ ସହଜ ହେଇଥାଏ। ଦୁଇ ହାତରେ ଏମିତି ଜଷ୍ଟ ପ୍ରେସ୍ କରିଦେବେ ଆପଣ, ଫାଟିଯିବ ଅଁଳାଟା ଆଉ ଖଣ୍ଡ ଖଣ୍ଡ ହେଇକି ସାଇଡ଼ରୁ ବାହାରି ଆସିବ, ମଝିରୁ ମଞ୍ଜିଟା ଅଲଗା ହେଇଯିବ। ଛୁରୀରେ ୟାକୁ କାଟିବା କିଛି ବି ଦରକାର ନାହିଁ। ହାତରେ ଆପଣ ଏମିତି ତାକୁ ଭାଙ୍ଗି ଭାଙ୍ଗିକି ପିସେସ୍ କରିପାରିବେ। ଆପଣ ଦେଖିପାରୁଥିବେ, ଅଁଳାର ଚକୋଲେଟ୍ ଯେଉଁ ବାହାରରେ ମିଳେ, ଏହିପରି ସେପ୍ରେ ହିଁ ତିଆରି ହେଇଥାଏ। ସବୁ ଅଁଳା ଗୁଡ଼ାକୁ ସେମ୍ ପ୍ରୋସେସ୍ରେ ଏବେ ଆମେ ପଲ୍ପ ଆଉ ତା'ର ମଞ୍ଜିକୁ ଅଲଗା କରିନେବା ଆଉ ଛୋଟ ଛୋଟ ଖଣ୍ଡ କରି ପଲ୍ପଟାକୁ ଛିଣ୍ଡେଇ ଦେବା। ଅଁଳାର ଖଣ୍ଡ ଗୁଡ଼ାକୁ ଗୋଟେ ବାଉଲରେ ନେଇଯିବା। ଯଦି ଆପଣ ଅଁଳା କ୍ୟାଣ୍ଡି ବନେଇବା ପାଇଁ କି କାଚ ପାତ୍ରର ୟୁଜ୍ କରୁଛନ୍ତି, ତାହେଲେ ବହୁତ ଭଲ। 1 କେଜି ଅଁଳା ପାଇଁକି 400 ଗ୍ରାମ ଚିନି ନେଇଯିବା। ଆପଣ ମେଜରମେଣ୍ଟ କପ୍ରେ 400 ଗ୍ରାମ ଚିନି ନେଇଯିବେ। ଯେଉଁଥିରେ ଆପଣ କେକ୍ ତିଆରି କରୁଛନ୍ତି, ସେଇଥିରେ 250 ଗ୍ରାମର ଆଉ 100 ଗ୍ରାମର କପ୍ ଆସେ, ସେଥିରେ ମେଜର କରି ନେଇଯିବେ। ଗୋଟେ ଥର ଚିନି ଆଉ ଅଁଳାକୁ ମିଶାଇ ନେବା। ଅଁଳାର କ୍ୟାଣ୍ଡିଟା କରିବା ବହୁତ ସହଜ, କିନ୍ତୁ ଯଦି ଆପଣ ପ୍ରଥମରୁ ଅଁଳାକୁ ବେଶୀ ସିଝେଇ ଦେଉଛନ୍ତି, ତାହେଲେ କ୍ୟାଣ୍ଡିଟା ଭଲ ହେବନି, କାରଣ ଅଁଳା ଗୁଡ଼ାକ ଚିନି ସାଙ୍ଗରେ ମିଶିଯିବ। ଏଠି ମୁଁ ଅଧା ଲେମ୍ବୁ ନେଇଯିବା। ଅଧା ଲେମ୍ବୁରୁ ପ୍ରାୟ 1 ଚାମଚ ଲେମ୍ବୁ ରସ ବାହାରିଥାଏ। ଲେମ୍ବୁ ରସକୁ ଏଥିରେ ମିଶାଇ ନେବା। ପୁଣି ଥରେ ଭଲକି ଆମେ ଅଁଳା, ଚିନି ଆଉ ଲେମ୍ବୁ ରସକୁ ମିଶାଇ ନେବା। ଅଁଳାର କ୍ୟାଣ୍ଡିଟାକୁ ବନେଇବା ପାଇଁକି 3ରୁ 4 ଦିନ ପର୍ଯ୍ୟନ୍ତ ଲାଗିଥାଏ, କିନ୍ତୁ ତିଆରି ହେଲା ପରେ ଏଇଟା ମାସ ମାସ ଧରିକି ଖରାପ ହୁଏନି। ଏୟାରଟାଇଟ୍ କଣ୍ଟେନରରେ ଆପଣ ଆକୁ 2ରୁ 3 ମାସ ପର୍ଯ୍ୟନ୍ତ ଅଥବା ଅଧିକା ବି ରଖିପାରିବେ। ଗୋଟେ କଳାର ଓଢ଼ଣୀ ନେବା ଆମେ। କାଚଟାକୁ ଭଲରେ ଗୁଡ଼େଇ ଦେବା। 2ରୁ 3 ଦିନ ପର୍ଯ୍ୟନ୍ତ ଆକୁ ଏମିତି ରଖିବା। ପ୍ରତିଦିନ ଦୁଇଥର ଆମେ ଆକୁ ଗୋଳେଇ ନେଉଥିବା। ଅଁଳାକୁ ଚିନିରେ ମିଶାଇକି ରଖିବାର 3 ଦିନ ହେଇସାରିଲାଣି। ବର୍ତ୍ତମାନ ଆକୁ ଚେକ୍ କରିବା। ମଝିରେ ମୁଁ ଆକୁ 4-5 ଥର ମିଶାଇ ଦେଇଛି। ଡେଲି ସକାଳେ ଆଉ ସନ୍ଧ୍ୟାରେ ଥରେ ଥରେ ଗୋଳେଇକି ପୁଣି ଘୋଡ଼ଣୀକୁ ପକାଇ ନେଉଥିଲି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଚିନି ଶିରାରେ ଅଁଳାଟା ପୁରା ବୁଡ଼ିକି ରହିଛି। ଗୋଟେ ଥର ଅଁଳାକୁ ଆମେ ଗୋଳେଇ ନେବା। ଅଁଳାଟାରେ ପୁରା ଚିନିଟା ସୋକ୍ କରିଯାଇଛି। ଗୋଟେ ଛଣା ନେଇଯିବା, ଅଁଳାଟାକୁ ଛାଣିଦେବା। ଏ ଯେଉଁ ଚିନି ଶିରାଟା ଏକ୍ସଟ୍ରା ରହୁଛି ତଳେ, ତାକୁ କେବେ ବି ଫୋପାଡ଼ିବେନି, କାରଣ ଯେଉଁ ଅଁଳାର ଜୁସ୍ ତିଆରି ହୁଏ ସେଥିରେ ଆପଣ ଅଁଳା ଜୁସ୍ ତିଆରି କରିପାରିବେ। ଟିକେ ତାକୁ ଫୁଟେଇ ନେଇକି ଯଦି ଆପଣ ମୋଟା କରିଦେଉଛନ୍ତି, ତାହେଲେ ଅଧା ଗ୍ଲାସ୍ ପାଣିରେ ସେଥିରୁ 2 ଚାମଚ ପକାଇକି ଆପଣ ପିଇପାରିବେ। ସରବତ ଆକାରରେ ୟାକୁ ବ୍ୟବହାର କରିପାରିବେ। ସେଥିପାଇଁ ୟାକୁ ଫୋପାଡ଼ିବେନି, କାରଣ ଏଥିରେ ଚିନି ଆଉ ଅଁଳାର ରସ ହିଁ ଅଛି। ବର୍ତ୍ତମାନ ଅଁଳାର ଖଣ୍ଡ ଗୁଡ଼ାକୁ ଗୋଟେ ଥାଳିରେ ଆମେ ନେଇଯିବା, ଛାଡ଼ି ଛାଡ଼ିକି ଏମିତି ରଖିବା। ଯଦି ଆପଣଙ୍କ ଘରେ ଖରା ଆସୁଛି, ତାହେଲେ ଆପଣ ଟିକେ ୟାକୁ ସକାଳେ ଘଣ୍ଟେ 2 ଘଣ୍ଟା ପାଇଁ ଖରାରେ ଥୋଇଦେବେ। ଯଦି ଖରା ନ ଆସୁଛି, ତାହେଲେ ଆପଣ ଆରାମସେ ୟାକୁ ଫ୍ୟାନ୍ ତଳେ ବି ଶୁଖେଇ ପାରିବେ। 2-3 ଦିନ ପର୍ଯ୍ୟନ୍ତ ଆକୁ ଆମେ ଶୁଖେଇବା। ଉପରି ଭାଗଟା ତ ଆର ଶୁଖିଯିବ, କିନ୍ତୁ ଭିତରଟା ଆର ରସ ଯେମିତି ଥିବ ସେପରି ଶୁଖେଇବେ। ଜମାରୁ ଅଧିକା ବି ଶୁଖେଇବେନି, ନହେଲେ ଏଇଟା ଟାଣ ହେଇଯିବ। ତାହେଲେ 2-3 ଦିନ ପରେ ମୁଁ ଆପଣଙ୍କୁ ଦେଖାଉଛି। ଅଁଳାକୁ ଖରାରେ ରଖିବାର 3 ଦିନ ହେଇସାରିଲାଣି, ଆଉ ବର୍ତ୍ତମାନ ଏଇ ଯେଉଁ ଅଁଳାର ଚକୋଲେଟ୍ଟା ବି ବନିକି ତିଆରି ହେଇସାରିଲାଣି। ଆପଣ ଦେଖିପାରୁଥିବେ, ଏଇଟା ପ୍ଲେଟ୍ରେ ଜମା ବି ଚିପକିକି ଲାଗୁନି। ବହୁତ ବଢ଼ିଆରେ ଏଇଟା ଗୋଟା ଗୋଟା ହେଇକି ତିଆରି ହେଇଛି। ଆଉ ଯଦି ଅଧିକା ଆମେ ଆକୁ ଖରାରେ ରଖିବା ଗୋଟେ 2ଟା ଦିନ, ଏଇଟା ବେଶୀ ଶୁଖିଯିବ, ଖାଇଲା ବେଳକୁ ଟେଷ୍ଟି ଲାଗିବନି। ଉପରଟା ଆର ଶୁଖିଯାଇଛି, କିନ୍ତୁ ଭିତରଟାରେ ଏବେ ବି ଚିନିର ରସ ଅଛି। ଏବେ ଆମେ ଏଥିରେ ଗୋଟେ 2ଟା ଚାମଚ ଚିନି ପାଉଡ଼ର ମିକ୍ସ କରିବା। ଚିନିକୁ ମୁଁ ବ୍ଲେଣ୍ଡର ଜାର୍ରେ ବ୍ଲେଣ୍ଡ କରିକି ରଖିଥିଲି, ସେଥିରୁ 2 ଚାମଚ ଏଥିରେ ମିକ୍ସ କରିନେବା। ଭଲ କି ଗୋଳେଇ ଦେବା, ଯେମିତିକି ସବୁ ଅଁଳା ଉପରେ ଚିନିର ଗୋଟେ ଗୋଟେ କୋଟିଂ ପଳାଇ ଆସିବ। ବର୍ତ୍ତମାନ ଆମର ଅଁଳାର କ୍ୟାଣ୍ଡିଟା ତିଆରି ହେଇଯାଇଛି। ଆପଣ ଦେଖିପାରୁଥିବେ ଏହାର ଟେକ୍ସଚରକୁ। ବାହାରେ ରେଡ଼ିମେଡ଼୍ ଆପଣ ଯେଉଁ ପ୍ରକାରର କିଣୁଛନ୍ତି, ଇଏ ପୁରା ସେମିତି ବନିଥାଏ। ଆଉ 1 କେଜି ଅଁଳାରେ ବହୁତ ଗୁଡ଼ାଏ ଅଁଳା କ୍ୟାଣ୍ଡି ବନିକି ତିଆରି ହେଇଯାଇଛି। ଏ ରେସିପିକୁ ଆପଣ ବି ଥରେ ଘରେ ତିଆରି କରନ୍ତୁ, ଦେଖିବେ ଅଁଳା କ୍ୟାଣ୍ଡି ବହୁତ ଟେଷ୍ଟି ଲାଗେ ଆଉ ଭଲରେ ବନିକି ତିଆରି ହେବ। ପ୍ରପର୍ ମେଜରମେଣ୍ଟ ସାଙ୍ଗରେ ୟାକୁ କରନ୍ତୁ। ରେସିପି ବିଷୟରେ ଆପଣଙ୍କ ମନରେ ଯାହା ବି କୋଶ୍ଚିନ୍ସ ଅଛି, କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଏହି ପ୍ରକାର ବହୁତ ନୂଆ ନୂଆ ଓଡ଼ିଆ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ତ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ରୂପରେ ପହଞ୍ଚିଯିବ।